ଓପିସିସି ଯୁଗ୍ମ ସେଲ ସଂଯୋଜକ ନିଯୁକ୍ତି। ମୁଁ ବର୍ତ୍ତମାନ ଆଜି ଆମ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ଦଳ ଆଉ ଛଅଟି ମିଳିତ ଦଳ ସହମତିରେ ବର୍ତ୍ତମାନ ଆନ୍ଦୋଳନ, 12 ଘଣ୍ଟିଆ ଆନ୍ଦୋଳନ ଡାକରା ଦିଆହେଇଛି। ସେଥିପାଇଁ ଆଜି ଆମର ରାସ୍ତା ରୋକ। ପଚାରୁନି। କ'ଣ ସବୁ ଦାବି ରଖିବେ? ଆମର ଦାବି, ସୌମ୍ୟାଶ୍ରୀ, ଏଫ୍ ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ବିଗତ ଦିନମାନଙ୍କରେ ସେ ତା'ର ବିରୁଦ୍ଧ ବିଷୟରେ ଏବେ ବି ଛାତ୍ରୀ ହିସାବରେ ସେ ପ୍ରିନ୍ସିପାଲଙ୍କୁ ଲେଖିଦେଇଛି, ଆପଣଙ୍କର ଏସ୍ପିକୁ ବି ସେଠି ଲେଖିକି ଦେଇଛି, ତା'ର ବୟାନ ଦେଇଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ବି ଲେଖିକି ଦେଇ ଜଣେଇଛନ୍ତି, ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୋତେ ଏମିତି ଏଚଓଡ଼ି ହଇରାଣ କରୁଛନ୍ତି। ତାପରେ ମଧ୍ୟ ସେ ନ୍ୟାୟ ପାଇଁ ତାଙ୍କ ଅଞ୍ଚଳର ଯେ ଲୋକପ୍ରିୟ, ସବୁବେଳେ ଲୋକଙ୍କ ପାଖରେ କହୁଛନ୍ତି ଯେ ମୁଁ ଲୋକପ୍ରିୟ ସାଂସଦ, ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ବି ସେ ଲିଖିତ ଆକାରରେ ଯାଇ ଗୁହାରି କରିଛନ୍ତି। ବାରମ୍ବାର ଯାଇକି ତାଙ୍କ ପାଖେ ଗୁହାରି କରିଛନ୍ତି ଯେ ମୋତେ ନ୍ୟାୟ ପ୍ରଦାନ କରାଯାଉ, ମୁଁ ଏମିତି ଅସୁରକ୍ଷିତ ଏ କଲେଜରେ। ତାପରେ ମଧ୍ୟ ସେ ନାରୀକୁ ସେମାନେ ସହଯୋଗ ଦେଲେନି। ସେ ଓଲଟି ଖାମଖିଆଲି ବୟାନ ଦେଲେ ଲୋକଙ୍କ ସାମ୍ନାରେ, ଏ ସବୁ ଠିକ୍ ହେଇଯିବ। ତେଣୁ ସିଏ ନ୍ୟାୟ ପାଇଁ ଭିକ୍ଷା କରି କରି, ଦୌଡ଼ି ଦୌଡ଼ି ଏ ସରକାର ସେ ଏଚଓଡ଼ିକୁ ସହଯୋଗ କରି ଛାତ୍ରୀକୁ ମାରିଦେଲେ। ସମସ୍ତେ ମିଳିମିଶି ବିଜେପି ତାକୁ ମାରିଦେଲା। ମାରିଦେଲା ପରେ ସିଏ ତା'ର ନିଜର ଇଏକୁ ସମ୍ଭାଳି ନପାରି, କୋହ ଅନ୍ୟାୟକୁ ସମ୍ଭାଳି ନପାରି ବର୍ତ୍ତମାନ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କଲା। ସେ ସେଇଠି 95 ଭାଗ ପୋଡ଼ିଗଲା ପରେ ସେ ସରକାର ତାକୁ ଆଣିକିରି ଭୁବନେଶ୍ୱରରେ ପକେଇ, ମରିଗଲା ପରେ ମଧ୍ୟ ରାଷ୍ଟ୍ରପତି ଗସ୍ତକୁ ଆଖି ଆଗରେ ରଖି ତାକୁ ସେଠି ଭେଣ୍ଟିଲେଟର ରଖିକି ରଖାଗଲା। ସେ ରାଷ୍ଟ୍ରପତି ଦେଖି ସାରିଲା ପରେ ରାତି ଅଧରେ ତାକୁ ନେଇକରି ସେ ପୋଷ୍ଟମର୍ଟମ୍ କରିବାକୁ ନେଉଥିଲେ। ଆମ ଦଳ ତରଫରୁ ସେଠି ବିରୋଧ କରାଯାଇଥିଲା, କଂଗ୍ରେସ ଦଳ ତରଫରୁ। ତେଣୁ ଇଏ ସରକାର ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି କି ଇଏ ଅନ୍ୟାୟ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। କେବଳ କଥା କହିବାରେ ବ୍ୟସ୍ତ। କୌଣସି ନାରୀ ଆଜି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ତେଣୁ ଆମର ଇଏ ଛଅଟି ରାଜନୈତିକ ଦଳ ଆଉ କଂଗ୍ରେସ ଦଳ ବିଶେଷ କରି ଏହି ଦାବି ରଖିବ। 12 ଘଣ୍ଟିଆ ଦାବି, ଇଏ ଆନ୍ଦୋଳନରେ ଦାବି ରଖୁଛି, ବର୍ତ୍ତମାନ ଇଏ ସରକାର ଇସ୍ତଫା ଦେଉ। ଯେଉଁ ସାଂସଦକୁ ସେ ବର୍ତ୍ତମାନ ଜଣେଇଥିଲେ, ସେ ତାଙ୍କୁ ସହଯୋଗ କରିପାରିଲେନି, ନ୍ୟାୟ ଦେଇପାରିଲେନି, ସିଏ ଇସ୍ତଫା ଦିଅନ୍ତୁ। ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଜଣେଇଲା ପରେ ମଧ୍ୟ ସେ କର୍ଣ୍ଣପାତ ନ କରିକିରି ଗୋଟେ ନାରୀର ଝିଅର ଜୀବନ ଚାଲିଗଲା, ତା ପାଇଁ ସେ ଦାୟୀ। ତାଙ୍କୁ 307 ଦଫାରେ ବନ୍ଧାଯାଇ ଆରେଷ୍ଟ କରାଯାଉ ଏବଂ ଇଏ ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ରାହୁଲ ଗାନ୍ଧୀ, ଆମ ପ୍ରିୟ ନେତା, ଯିଏ ସର୍ବୋଚ୍ଚ ନେତା, ସିଏ ଏ କଥାକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ରଖିଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ଭାବରେ ସମ୍ପୂର୍ଣ୍ଣ ଭାରତ ହୋଇ ଏବଂ ନିଜ ଦଳୀୟ ପତାକା କରି ଆମେ, ଯାହାଦ୍ୱାରା କି ସମଗ୍ର ଓଡ଼ିଶାବାସୀ ଆଜି ସ୍ତବ୍ଧ ହୋଇଛି। ତେଣୁ ଡବଲ ଇଞ୍ଜିନ୍ ସରକାର ନାରା ଦେଇଥିଲେ, ଯେଉଁ ସରକାର କ୍ଷମତାକୁ ଯାଇଛି, ଆଜି ସେ ସରକାର ସମୟରେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ମା ଭଉଣୀମାନେ ଅସୁରକ୍ଷିତ ଅଟନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି କେତେକ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ତାଙ୍କ ପାଇଁ ଯୌନ ଉତ୍ପୀଡ଼ନ, ଗଣ ଦୁଷ୍କର୍ମ ଏବଂ ଦୁଷ୍କର୍ମ ଭଳି ର ଶିକାର ସେମାନେ ମଧ୍ୟ ହେଉଛନ୍ତି। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ଡାକରା ଦିଆହେଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ନୈତିକ ଦୃଷ୍ଟିରୁ ଆଜି ଏଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି, ତେଣୁ ନୈତିକ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ବାଲେଶ୍ୱର ସାଂସଦ ମଧ୍ୟ ଇସ୍ତଫା ଦେବା ଦରକାର, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଆଉ ତା ସହିତ ସମଗ୍ର ଓଡ଼ିଶାର ନାରୀ ସମାଜକୁ ସୁରକ୍ଷା କରିବା ଆମର ଦାବି ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ ଏବଂ ଏହି ଦାବି ଆମେ ସରକାର ପାଖରେ ରଖୁଛୁ। ଜୟ ଜଗନ୍ନାଥ।